ମୁଁ ଗୋଟିଏ ଗପ କହିବି। ଗପଟିର ନାଁ ହେଉଛି ଅଜାଙ୍କ ହଟହଟା। ବହୁତ ଖରା ଦିନ ହୋଇଥାଏ। ଅଜା ନଈ ସେପାରିରେ ଥିବା ଗୋରୁ ହାଟରୁ ଗାଈଟିଏ କିଣିବା ପାଇଁ ମନ କଲେ। ଟଙ୍କା ଅଣ୍ଟାରେ ଖୋସି ଗାମୁଛାଟିଏ କାନ୍ଧରେ ପକାଇ ସେ ହାଟକୁ ବାହାରି ପଡ଼ିଲେ। ଆଈ କିଛି ଚୁଡ଼ା ଗୁଡ଼ ଗିନାଟିରେ ରଖି ଅଜାଙ୍କ କାନିରେ ବାନ୍ଧି ଦେଲେ। ଭୋକ ଯେତେବେଳେ ଲାଗିବ ତାକୁ ଚକଟି ଖାଇ ଦେବାକୁ ବୁଝାଇ କହିଲେ। ଅଜା ଏକ ମୁହାଁ ହୋଇ ହାଟକୁ ଚାଲିଲେ। ନଈ ବାଲିରେ ଚାଲି ଚାଲି ମଝିରେ ବହିଯାଉଥିବା ପାଣିରୁ ଟୋପିଏ ପିଇ ପୁଣି ଚାଲିଲେ। ଚାଲି ଚାଲି ନଈ ସେପାରିରେ ପହଞ୍ଚିଲେ। ହାଟ ସାରା ବୁଲି ଗୋଟିଏ ଗାଈ କିଣି ତାକୁ ଏକ ନୂଆ ଲମ୍ବା ଦଉଡ଼ିରେ ବାନ୍ଧି ଘରକୁ ଫେରିଲେ। ନଈ ଅଧରେ ଥିବା ପାଣି ଧାର ଯାଏ ଆସି ସେଇଠି ଚୁଡ଼ା ଗୁଡ଼ ଚକଟି ଖାଇବାକୁ ମନ କଲେ। ନଈ ମଝିଟାରେ କୋଉ ଗଛ ଅଛି ନା ଖୁଣ୍ଟ ଅଛି? ଗାଈଟିକୁ ବାନ୍ଧିଲେ ସିନା ଚୁଡ଼ା ଖାଇବେ। ଦଉଡ଼ିକି ଛାଡ଼ିଦେଲେ। ନୂଆ ଗାଈ କାଳେ ଡିଆଁ ମାରି ପଳାଇଯିବ ଭାବି ତାଙ୍କ ଅଣ୍ଟାରେ ଲମ୍ବା ଦଉଡ଼ିଟାକୁ ଦୁଇ ଘେରା ଗୁଡ଼ାଇ ଶକ୍ତ ଗଣ୍ଠିଟିଏ ପକାଇ ଦେଲେ। ପିନ୍ଧା କାନିରୁ ଗିନାଟିକୁ ଖୋଲି ପାଣି ପୂରାଇଲା ବେଳକୁ ପାଣି ଧାରରେ ବସିଥିବା ଚଢ଼େଇଗୁଡ଼ିକ ଏକାବେଳେ ଫଡ଼ ଫାଡ଼ ହୋଇ ଉଡ଼ିଗଲେ। ଏହି ଶବଦ ଶୁଣି ଗାଈଟି ତର୍କି ଯାଇ ଚାରିଗୋଡ଼ ଟେକି ମାରିଲା ଡିଆଁ। ଅଜା ଯେତେ ହ ହ ଚୁ ଚୁ କଲେ ଗାଈକି ଆଉ ଶୁଣେ। ଅଜା ତାଙ୍କ ଅଣ୍ଟାରୁ ଗଣ୍ଠିଟିକୁ ଫିଟାଇ ଦେବାକୁ ମଧ୍ୟ ମଉକା ପାଇଲେ ନାହିଁ। ନଈ ବାଲିଟାରେ ପିଠି ପଟୁଆ ଘଷି ହୋଇ ତାଙ୍କ ପିଠିରୁ ଚମ ଛିଡ଼ି ରକ୍ତ ବୋହିଲା। ଯୋଗକୁ ତାଙ୍କ ଗାଁର କେତେଜଣ ଲୋକ ହାଟରୁ ଫେରୁଥିଲେ। ଅଜାଙ୍କର ଏଭଳି ଅବସ୍ଥା ଦେଖି ଘେରାଘେରି କରି ଗାଈଟିକୁ ଧରିଲେ। ଅଜାଙ୍କ ଅଣ୍ଟାରୁ ଦଉଡ଼ି ଫିଟାଇ ଗାଈ ଓ ଖଣ୍ଡିଆ ଖାବରା ଅଜାଙ୍କୁ ନେଇ ସଞ୍ଜବେଳକୁ ତାଙ୍କ ଘରେ ପହଞ୍ଚାଇ ଦେଲେ। ଔଷଧ ଖାଇ ମଲମ ଲଗାଇ ଭଲ ହେବାକୁ ଅଜାଙ୍କୁ 1 ମାସ ଲାଗିଗଲା। ବୁଝି ବିଚାରି କାମ ନକଲେ ଏପରି ହଇରାଣ ହେବାକୁ ପଡ଼ିଥାଏ। ବୁଝି ବିଚାରି ଯେ କରଇ କାମ ଜଗତରେ ସିଏ ଅରେଜେ ନାମ। ମୋ ଗପଟି ଏବେ ଶେଷ।